ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆସନ୍ତୁ ଆମେ କରିବା ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ତ ସେଥିପାଇଁ ମୁଁ ଗୋଟା କୋବିଟେ ନେଇଛି। କୋବିଟି ନେଲା ପରେ ମୁଁ ତାକୁ ଦୁଇ ଫାଳ କରି କାଟି ଦେଉଛି। ଦୁଇ ଫାଳ କରି କାଟି ସାରିଲା ପରେ ତାକୁ ବହୁତ ଚୁନ ଚୁନ କରି, ପୁରା ପୁରା ଛୋଟ ସାଇଜ୍ କରି ତାକୁ ଆମେ ଏବେ କାଟିଦେବା, କାହିଁକି ନା ଆମକୁ ସିଝିବା ପାଇଁ ଜଲ୍ଦି, ତରକାରୀ କରିବା ପାଇଁ ସହଜ ହେବ। ତାପରେ ମୁଁ 4ଟି ଆଳୁ ନେଇଛି। ଆଳୁଟିକୁ ମୁଁ ପୁରା ଛୋଟ ସାଇଜ୍ କରି କାଟି ଦେଉଛି। ଛୋଟ ସାଇଜ୍ କରି କାଟି ସାରିଲା ପରେ ତାକୁ ଧୋଇ ଧୋଇ କୋବି ଆଳୁକୁ ଦୁଇଟି ଯାକ ଭଲ ଖଞ୍ଜି ଧୋଇ ଦେଇଛି। ଧୋଇ ସାରିଲା ପରେ ଗ୍ୟାସ୍ ଅନ୍ କରି କରେଇ ବସେଇ ଦେଇଛି। କରେଇରେ 4ରୁ 5 ଚାମଚ ମୁଁ ତେଲ ନେଇଯାଇଛି। ତେଲଟି ଏବେ ଭଲ ଭାବରେ ତାତିଗଲା ପରେ ମୁଁ ଧୁଆ ହେଇଥିବା କୋବି ଆଳୁକୁ ତା ଦେହରେ ପକାଇ ଦେଉଛି। ପକାଇ ସାରିଲା ପରେ ମୁଁ ଏବେ ତା ଦେହରେ, ମାନେ କୋବି ଆଳୁ ଦେହରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ଦେଇ ଦୁଇଟି ଯାକୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ତାକୁ ବହୁତ ଭଲ ଗଞ୍ଜି ସିଝିବା ପାଇଁ 4ରୁ 5 ମିନିଟ୍ ଗୋଟେ ଢାଙ୍କୁଣୀ ଘୋରେଇ ଦେଇ ତାକୁ ଏବେ ଛାଡ଼ିଦେବା। ସେଇଟା ବି ବହୁତ ଭାବରେ ଭାଜି ହେଇଯାଇଛି। ଭାଜି ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ କିଛି ମାଛ ନେଇଛି, ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇଛି। କରେଇଟିକୁ ଗ୍ୟାସ୍ରେ ଗରମ ହେଲା ପରେ ତା ଦେହରେ 4ରୁ 5 ଚାମଚ ତେଲ ନେଇଛି, ସୋରିଷ ତେଲ। ସୋରିଷ ତେଲ ତାତିଗଲା ପରେ ମୁଁ ମାଛକୁ ସେଥିରେ ପକାଇ ଦେଉଛି। ତେଲଟି ଭଲ ଖଞ୍ଜେ ତାତିଗଲା ପରେ ଆମେ ମାଛ ପକାଇବା, କାହିଁକି ନା ମାଛଟି ନହେଲେ ତଳେ ହିଁ ଲାଗିଯିବ ଆଉ ମାଛଟି ଭାଙ୍ଗିଯିବ। ତ ମାଛଟି ଆମର ଏବେ ବ୍ରାଉନ୍ କଲର୍ ହେଇଯାଇଛି। ବ୍ରାଉନ୍ କଲର୍ ହେଲା ପରେ ମୁଁ ତାକୁ ଲେଉଟେଇ ଦେଇ ଗୋଟେ ପାତ୍ରଟିକୁ କାଢ଼ି ଦେଇଛି। ପାତ୍ରଟିକୁ କାଢ଼ି ସାରିଲା ପରେ ମାଛଟିକୁ ଏବେ ଆମେ ପୁରା ଛୋଟ ସାଇଜ୍ କରିଦେବା। ଛୋଟ ସାଇଜ୍ କରିଦେଲେ ଆମର ତରକାରୀ ଖାଇବାଟାକୁ ଭଲ ହେବ। ତ ଏଠି ମୁଁ ମସଲା ବି କିଛି ରେଡ଼ି କରିଦେଇଛି। ମସଲା ରେଡ଼ି କଲା ପରେ ପୁଣି ଥରେ କରେଇଟିକୁ ଗରମ କରି ତା ଦେହରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ବେଶୀ ନାହିଁ, 4ରୁ 5 ଚାମଚ ନେଇଛି। ତା ଦେହରେ ଗୋଟା ମସଲା କିଛି ନେଇଛି, ତେଜପତ୍ର, ଗୁଜୁରାତି। ଗୋଟା ମସଲା ନେଲା ପରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମସଲା, ତା ଦେହରେ କିଛି ପକାଇ ଦେଇଛି। ପକାଇ ଦେଇ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେଇ ତା ଦେହରେ ହଳଦୀ, ଲଙ୍କା ଗୁଣ୍ଡ ଏବଂ ଲୁଣ, ତା ଦେହରେ ଚିକେନ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇ ବହୁତ ଭଲ ଖଞ୍ଜେ ଗୋଳେଇ ଦେବା। ଏବେ ମସଲା ଯେମିତି ନ ଲାଗିଯାଏ, ଲାଗିଲେ ବହୁତ ପୋଡ଼ାଳିଆ ସ୍ମେଲ୍ ହେବ। ତାପରେ ଯେଉଁ ମାଛଟିକୁ ଗୁଣ୍ଡ କରିଥିଲେ ତାକୁ ଆମେ ପକାଇ ଦେଇ 5ରୁ 6 ମିନିଟ୍ କଷିଦେବା। କଷି ସାରିଲା ପରେ ଭଜା ହୋଇଥିବା କୋବି ଆଳୁକୁ ତା ଦେହରେ ପକାଇ ଦେଇ 4ରୁ 5 ମିନିଟ୍ କଷିଦେବା। କଷି ସାରିଲା ପରେ ଗରମ ମସଲା ପକାଇ ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ମୁଁ କରିଥିଲି ରୁଟି ସାଙ୍ଗରେ ଖାଇବା ପାଇଁ, ବହୁତ ଟେଷ୍ଟି ହିଁ ହେବ। ଆଉ ଏବେ ଆମର ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe please କରିଦେବେ।